ହ୍ୟାଲୋ ଏଭ୍ରିୱାନ୍ ୱାନ୍ସ ଆଗେନ୍ ୱେଲକମ୍ ବ୍ୟାକ୍ ଟୁ ଆୱାର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିର ଅଧ୍ୟାୟରେ ଆମେ ଜାଣିବା କି ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ଯାହାର ବାର ନମ୍ବର ପାଠ ନରେନରୁ ବିବେକାନନ୍ଦ କିପରି ସ୍ୱାମୀ ବିବେକାନନ୍ଦ ଯିଏକି ନରେନରୁ ବିବେକାନନ୍ଦ ପାଲଟି ଥିଲେ ତାଙ୍କର ସମୂଳ ଯାତ୍ରା ଏହି ବିଷୟ ଆଜି ଏହି ପାଠରେ ଆମେ ଜାଣିବା ତା ପୂର୍ବରୁ ଆମେ ଜାଣିନେବା ଲେଖକ ଶରତ କୁମାର ମହାନ୍ତିଙ୍କର কিছি কৃতি তাপরে আলোচনা করা এই নরেকানন্দ পাঠ্যক্রমটি তবে দেখ এই মহান লেখকঙ্কর জন্ম উনিশশো অর্ত্রিশ মশা এবং তিরোধান হোচি দুই হাজার ছ মশা এই দীর্ঘ গড়ি মুহূর্তে শরৎ কুমার মাহতি কে আমার ওিয়া সাহ্য সমাজকাঙ্কর সে বিষয় কিছু আলোচনা করা ওড়িয়া সাত্যক ବିଭିନ୍ନ ଦୃଷ୍ଟିରୁ ସମୃଦ୍ଧ କରିଥିବା ପ୍ରାବନ୍ଧିକମାନଙ୍କ ମଧ୍ୟରେ ଶରତ କୁମାର ମହାନ୍ତି ଜଣେ ସ୍ମରଣୀୟ ବ୍ୟକ୍ତିତ୍ୱ ସେ ଉଣେଇଶହ ଅଠତିରିଶ ମସିହାରେ ତ କଟକ ଜିଲ୍ଲାର ଟାଙ୍ଗୀ ନିକଟବର୍ତ୍ତୀ ଜରିପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ବାଲ୍ୟ କାଳରୁ ସାହିତ୍ୟ ପ୍ରତି ରୁଚି ରଖିଥିବା ଏହି ସୃଷ୍ଟା ବିଜ୍ଞାନ ଦର୍ଶନ ଆଧ୍ୟାତ୍ମିକତା ଓ ସାଂସ୍କୃତିକ ଚେତନାକୁ ନେଇ ଅନେକ ପ୍ରବନ୍ଧ ରଚନା କରିଯାଇଛନ୍ତି ଆଉ ଉଚ୍ଚ ଭାବନା ସ୍ୱଚ୍ଛନ୍ଦ ଅଭିବ୍ୟକ୍ତି ଗଭୀର ମନନଶୀଳତା ତାଙ୍କ ଲେଖନୀର ବୈଶିଷ୍ଟ୍ୟ ଅଟେ ଗାନ୍ଧୀ ମଣିଷ ଅସ୍ତିତ୍ୱଦର ମର୍ମକଥା ଗ୍ରୀକ୍ ଜାତିର ଜୀବନ ଗାଥା ବୁଦ୍ଧ ଶରଣଙ୍ଗ ଛାମୀ ଛତ୍ରପତି ବିବେକାନନ୍ଦ ଇତ୍ୟାଦି ତାଙ୍କର କେତୋଟି ପ୍ରମୁଖ ସୃଷ୍ଟି ତେବେ ଏହି ପାଠରେ ନରେନ୍ଦ୍ର ବିବେକାନନ୍ଦ ଯେଉଁ ପ୍ରବନ୍ଧଟି ଏଇଟା କେଉଁଠି ଆସିଛି ନା ଛତ୍ରପତି ବିବେକାନନ୍ଦ ଶୀର୍ଷକ ପୁସ୍ତକରୁ ଆସିଅଛି ତ ପିଲାମାନେ ମନେ ରଖିବ ନରେନ୍ଦ୍ର ବିବେକାନନ୍ଦ ଏଇ ଯେଉଁ ଅଂଶଟା ଏଇଟା କାହାର ଅଂଶ ଅଟେ ନା ଛତ୍ରପତି ବିବେକାନନ୍ଦ ଶୀର୍ଷକ ପୁସ୍ତକର ଇଏ ଅଂଶବିଶେଷ ଅଟେ ଉକ୍ତ ପ୍ରବନ୍ଧରେ ପ୍ରବନ୍ଧିକ ଶରତ କୁମାର ମହାନ୍ତି ଭାରତବର୍ଷର ମହାନ ବ୍ୟକ୍ତିତ୍ୱ ପ୍ରଖ୍ୟାତ ସନ୍ନ୍ୟାସୀ ତଥା ସନ୍ଥ ବିବେକାନନ୍ଦଙ୍କ ମହନୀୟତା ବିଷୟରେ ଆଲୋକପାତ କରିଛନ୍ତି ବିବେକାନନ୍ଦଙ୍କର দাৰ্শনিক দৃষ্টিভংগী আৰু সেৱা প্ৰণতা সংস্কাৰ মনোবৃত্তি আৰু আধ্যাত্মিকতা এতিয়া আলোচিত হৈ অঁচি তেবে দেখিবা কিপৰি নৰেন্দ্ৰ বিবেকানন্দ এই জীৱন যাত্ৰা কিপৰি হৈছিল স্বামীজীৰ সেই কেতিয়ে পৰিশ্ৰম কৰিলে নিজ দেশবাসী সেৱা কৰিব দেখিবা সেই তো চল দেখিবা সেই বিষয়ক শ্ৰীৰামকৃষ্ণ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ୍ ବାଇଶ ବର୍ଷର ସଂସାର ଅନଭିଜ୍ଞ ଯୁବକ ଏଠି ଶ୍ରୀରାମକୃଷ୍ଣ କିଏ ଶ୍ରୀରାମକୃଷ୍ଣ ପରମହଂସ ଯିଏକି ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ଅଟନ୍ତି ଯେତେବେଳେ ଶ୍ରୀରାମକୃଷ୍ଣ ପରମହଂସ ପୃଥିବୀରୁ ବିଦାୟ ନେଲେ ମାନେ ମୃତ୍ୟୁ ଲାଭିଲେ ସେତେବେଳକୁ ନରେନଙ୍କୁ କେତେ ବର୍ଷର ବୟସ ହୋଇଥାଏ ନା ବାଇଶ ବର୍ଷର ଯିଏକି ସଂସାର ଅନଭିଜ୍ଞ ସଂସାର ବିଷୟରେ କିଛି ମଧ୍ୟ ତାଙ୍କର ଜ୍ଞାନ ନାହିଁ বর্ষক পূর্বরুক পিতা বিশ্বনাথ দত্ত এ হদাহমত্যা করে এপরি দুই পিতা হরাই সংসার চলবা ও সংসারক চলাইবা উভয় বিষয় নরেন একুটিয়া হয়েগলে এটি দুই পিতা মানে জনে জন্ম জন্মকলা পিতা আনে গুরু দুই পিতা সমানে হি মান যায় তে দু হরাইপরে সে কিপর এ সংসার চলাইবে ও সংসার চলিবার তাঁকর কিছু জ্ঞান নথা সেত নয় একোটি হৈ যাই একটীয়া সত কিন্তু দুৰ্বল নুহুতি জগতৰে সব মাহান কৰ্ম একোটি মনছৰ দ্বাৰা হি সম্পন হৈছো এই দেখ আমাৰ নবীন মধ্যিঘল আৰু মোদী মধ্যিঘল তো বুজি পাৰ পিলে এইয়া কহিবাৰ এইয়া কোন্য নুহ ন কোন এককী পুৰুষ হি কা উভয় ইতিহাস ৰচিছে তেমুকী নিজক একটীয়া মানিব ভুল কথা তেবে দেখ এই দৃঢ় মনা বীৰ পুৰুষ নৰেন কু শ্ৰীৰামকৃষ্ণৰ তাৰ জীৱনৰ কৰ্ম আৰু লক্ষ্য ভাল ভাৱে দেখাইদে যেতিয়া গুৰু গুৰুৰ কৰ্তব্য কণ নিষ্যকু উচিত মাৰ্গ দেখাই বুজিলে না সেইপৰি শ্ৰীৰামকৃষ্ণ এই বিবেকানন্দ ତାଙ୍କର ଜୀବନର ପ୍ରଥମ ଲକ୍ଷ୍ୟ କ'ଣ ତାଙ୍କର କର୍ମ କ'ଣ ସେ ସବୁ ବିଷୟରେ ବୁଝାଇ ଦେଇଥିଲେ କହିବା ବାହୁଲ୍ୟ ନରେନ୍ଙ୍କୁ ସେହି ଭାବେ କରିଥିଲେ ବିଶ୍ୱର ମଙ୍ଗଳ ପାଇଁ ଶ୍ରୀରାମକୃଷ୍ଣ ପରମହଂସ କ'ଣ କରିଥିଲେ ତାଙ୍କୁ ସେହିପରି ଭାବରେ କରିଥିଲେ ନରେନ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ହୋଇଥିଲା ଏନ୍ତୁଳିଶାଳ ନରେନ୍ ଆଜି କିଏ ଚିହ୍ନ ଥିଲା କିନ୍ତୁ ସ୍ୱୟଂ ବିବେକାନନ୍ଦ ହେଲେ ଇଏ କାହା ପାଇଁ এই দক্ষিণেশ্বরপ্রাই তো দক্ষিণেশ্বর হোচি তাঁকর এন্তুড়ি শাড় তাঁর জন্মদাতা কামী বেবেকানন্দ জন্মদাতা নরেন্দ্র স্বামী বিবেকানন্দ হওয়াটা এটা গোটি জন্ম হি কে চলে তখন হেতু রক পেন নন্রু বান্দ জন্ম দেওয়া কি এন্তুড়ি শাড় দক্ষিণেশ্বর এবং স্বয়ং রামকৃষ্ণ হয়ে তার ধাত্রী বা পাড়ালকর্তা বুঝলা জন্ম নেওয়া পরে ଜଗତ ବିବେକାନନ୍ଦଙ୍କୁ ଚିହ୍ନିଛି କିନ୍ତୁ ଗୋଟାଏ ବିବେକାନନ୍ଦଙ୍କର ଜନ୍ମ ପ୍ରକ୍ରିୟା ଏପରି ଜଟିଳ ସୂକ୍ଷ୍ମ ଓ ରହସ୍ୟମୟ ଯେ ତାକୁ ବୁଝିବାର ଆଶା ରଖିବା ଧୃଷ୍ଟତା ମାତ୍ର ତାଙ୍କ ଜୀବନରେ କେତେ କ'ଣ ଏମିତି ଜଟିଳ ପରିସ୍ଥିତି ଦେଇ ସେ ଗତି କରିଛନ୍ତି ସେଟାକୁ ବୁଝିବା ଏତେ ସହଜ ନୁହଁ କିନ୍ତୁ ତଥାପି ଆମେ ଟିକେ ଟିକେ କିଛି ବୁଝିବା ଶ୍ରୀରାମକୃଷ୍ଣଙ୍କ ସହିତ ନରିଙ୍କର ପାଞ୍ଚ ଛଅ ବର୍ଷର ନିବିଡ଼ ସମ୍ପର୍କ ही कालध्य द्रुत भा घटि सूक्ष्म घटना प्रवाहु नरेन्द्र बेकनानन्द पर्यन्त पथटीको झापसा भा देखिहुए दीर्घ पाँच छ वर्षभित्रमकृष्ण परमंश किपरि नरेन्द्र बेकानन्द बनै ले समेटेटिकै जापार कि सबुतको जापार नाहिँ होला यहाँ अधिक कि आशा वृा अटे तपाईँ चाह देखि ৰামকৃষ্ণ নিজ শিষ্য বেকানন্দৰ কৰ্টব্য পথৰে শিক্ষা দিছিলে শেষ বিষয়টোৱে জানিবা ৰামকৃষ্ণ নৰেনু কেও নিৰ্দিষ্ট বাটেৰে মুহঁ দি তাৰ সূচনা কেতোটি বিশিষ্ট ঘটনাৰ ধৰাপড়ে নিৰ্বিকল্প সমাধিৰ দিব্য অনুভূতি পাইকু নৰেনক ব্য়ালতা ঠাকুৰক জনা থাকে নিৰ্বিকল্প সমাধি অৰ্থাৎ মানে যোগী মুৰ্শী মানে নিজে নিজে সমাধি ধ্যান যোগরে রই কি ঠাকুর যে তপস্যা করতে বা যে ঈশ্বর প্রাপ্তি করতে সেই ধ্যান কথা বেবেকানন্দ মনে থাকে একথা ঠাকুর রামকৃষ্ণ পরমহংস কু জনা থাকে নরে জিন্তা নেন কখন হয়ে না জাঁনি থাকে কি বিনা কৃপরে গুরুকৃপার লভ্য নুহে একা একা ধ্যান যোগ দ্বারা ଈଶ୍ୱରଙ୍କୁ ପାଇପାରିବା ଏତେ ସହଜ ନୁହେଁ ଏଥିପାଇଁ ଗୁରୁ ଆବଶ୍ୟକ ତେଣୁ କରିକି ସେ ମଧ୍ୟ ଜାଣିଛନ୍ତି କି ବିନା ଗୁରୁ କୃପାରେ ଏହା ପାଇବା ସହଜ ନୁହେଁ ତେଣୁ ସେ ଗୁରୁଙ୍କୁ ବନାଇଥିଲେ କାହାକୁ ରାମକୃଷ୍ଣ ପରମହଂସକୁ ଆଉ ଗୁରୁ ମଧ୍ୟ ତାଙ୍କ ଶିଷ୍ୟର ଏଇ କଥା ସବୁ ଜାଣିଥିଲେ ତେବେ ଶ୍ରୀରାମକୃଷ୍ଣଙ୍କର ଇହ ଧ୍ୟମ ତ୍ୟାଗ କରିବାର ଦିନ ପାଖେଇ ଆସୁଥାଏ ଦିନେ ସନ୍ଧ୍ୟାବେଳେ ନରେନଙ୍କର ବହୁ ଆକାଂକ୍ଷିତ ପରମ ଶୁଭ ମୁହୂର୍ତ୍ତଟି ଉପସ୍ଥିତ ହେଲା ଜ୍ଞାନଶୂନ୍ୟ ହୋଇ ନରେନ୍ ସମାଧିରେ ବୁଡ଼ିଗଲେ ସମାଧିମାନେ ଆତ୍ମସମାଧି ଏପରି ଭାବେ କ'ଣ ଯୋଗ ସମାଧିରେ ବୁଡ଼ିଗଲେ ରାତି ନଅଟା ବେଳକୁ ସମାଧି ଭଙ୍ଗ ହେଲା ନରେନଙ୍କର ଅନ୍ତର ଅପୂର୍ବ ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ ଥାଏ ଠାକୁର ତାଙ୍କ ପାଖକୁ ଆସି କହିଲେ ତାହା ହେଲେ ମା ତୋତେ ସବୁ ଦେଖାଇଦେଲେ ଆଁ তে বর্তমান ঠার এসব তালা বন্ধ হল আাবি মো পাখ রা এর অর্থ কোণ না কমিটি ঈশ্বর প্রাপি হয়ে পিটিন যোগ দ্বারা নিজের মনর শান্তি পাইপার সেসব মাতা বতাই দে আর এবার বর্তমান এসব বিজনেস তো বন্ধ কর মানে কহ্বার অর্থ না তো এবার এবার নিজে নিজে সান্নিধ্যান যোগরে বসবা বন্ধ করে କାରଣ ତୋତେ ଅନେକ କାମ କରିବାର ଅଛି ଆଉ ତୋତେ ଏବେ ଏସବୁ ନ କରିକି ବର୍ତ୍ତମାନ ଅନ୍ୟ କାମ କରିବୁ ଚାଲେ ଏହି କଥା କହିବାର ଉଦ୍ଦେଶ୍ୟ ହେଉଛି ରାମକୃଷ୍ଣ ପରମହଂସଙ୍କର ଆଉ ବର୍ତ୍ତମାନ ଏସବୁ ତାଲା ବନ୍ଦ ଚାବି ମୋ ପାଖ ରହିଲା ଆଉ ଯେବେ ଯାଇ ତୋର କର୍ମ ସଫଳ ହୋଇନାହିଁ ସେ ପର୍ଯ୍ୟନ୍ତ ଏହି ଧ୍ୟାନ ଯୋଗ କରିବୁ ନାହିଁ ରାମକୃଷ୍ଣ ପରମହଂସଙ୍କର ବାର୍ତ୍ତା ଥିଲା ଏଇଟା ଆଉ ସେତେବେଳେ କହିଥିଲେ ଯେତେବେଳେ ସବୁ କାର୍ଯ୍ୟ ଶେଷ ହେବ ସେତେବେଳେ ଏହା ପୁଣି ଫେରି ପାଇବୁ ଏବେ ତାଲା ବନ୍ଦ ଚାବି ମୋ ପାଖରେ ରହିଲା ଯେତେବେଳେ ତୋର ସମସ୍ତ କାର୍ଯ୍ୟ ଶେଷ ହେବ ସେତେବେଳେ ଏହା ପୁଣି ଫେରି ପାଇବୁ ସେ ସମସ୍ତ କାର୍ଯ୍ୟ କ'ଣ ନା ଜନତାଙ୍କର ସେବା ସେ କାମ ଶେଷ ହୋଇସାରିଲା ପରେ ଏ କାମ କରିବୁ ରାମକୃଷ୍ଣ ପରମହଂସଙ୍କର କହିବାର ଅର୍ଥ ହେଉଛି ଏହା ଶ୍ରୀରାମକୃଷ୍ଣ ଏପରି କହିବାର ପୃଷ୍ଠଭୂମି ରହିଛି କ'ଣ ସେ ପୃଷ୍ଠଭୂମି ଯେଉଁଟା ବି ମୁଁ ବତେଇଥିଲି ଦେଖ ଉଲ୍ଲିଖିତ ଘଟଣାର କିଛି ଦିନ ପୂର୍ବରୁ ସେ କ'ଣ ଚାହାନ୍ତି ବୋଲି ଠାକୁର ନରେନ୍ଦ୍ରଙ୍କୁ ପଚାରିଥିଲେ ସେତେବେଳେ ଉତ୍ତରରେ ନରେନ୍ଦ୍ରନାଥ କହିଥିଲେ ମୋର ଇଚ୍ଛା ହୁଏ ଶୁକଦେବଙ୍କ ପରି ଏକାଧିକ୍ରମେ ପାଞ୍ଚ ଛଅ ଦିନ ସମାଧିରେ ଲୀନ ହୋଇ ରହିବି ପରେ ଟିକିଏ ତଳକୁ ଆସି ଦେହ ରକ୍ଷା ପାଇଁ କିଛି ଖାଦ୍ୟ ଗ୍ରହଣ କରି ପୁଣି ସମାଧିରେ ବୁଡ଼ି ରହିବି বিবেকানন্দর একটা শুনে হুয়েত প্রথম থরপ্রাই নেন ধিকার করে শ্রীকৃষ্ণ শ্রী রামকৃষ্ণ কে তোতে কথা কহা লজ্জাবধ হো না ভাবি তুই গোটা প্রকাণ্ড বটবৃক্ষ পরি হবু এবং তো ছাইরে হাজার হাজার মানুষ আশ্রয় পাইবে। কিন্তু তা নই তুই কেবল নিজের মুক্তি চাহুছু এর অর্থ বুঝিপার নেন্দ্র চাহুত ক

ସନ୍ନ୍ୟାସୀ ହୋଇଛୁ ସମାଜରେ ମଧ୍ୟ ମଙ୍ଗଳ କରିବାକୁ ହେବ ତାହା ଚାହୁଁଥିଲେ ଶ୍ରୀରାମକୃଷ୍ଣ ପରମହଂସ ତ ଯେତେବେଳେ ଧିକ୍କାର ଶବ୍ଦ ଗୁରୁଙ୍କ ଠାରୁ ଶୁଣିଲେ ନରେନ୍ଦ୍ରଙ୍କ ମନରେ କ'ଣ ହୋଇଛି ଦେଖିବା ନା ଠାକୁରଙ୍କର ଏହି କଠୋର କଥା ନରେନ୍ଦ୍ରଙ୍କ ଅନ୍ତରରେ ଚାଲିଥିବା ଏକ ବଡ଼ ଦ୍ୱନ୍ଦ୍ୱର ସମାଧାନ କରିଥିବ ଗୋଟାଏ ପଟେ ଧ୍ୟାନ ଧାରଣା ଯୋଗ ସମାଧି ଇହଲୋକ ବିମୁଖ ସନ୍ନ୍ୟାସର ଆଦର୍ଶ ଅନ୍ୟପଟେ ତେଜହୀନ ଉଦ୍ୟମହୀନ ପ୍ରାଣହୀନ ଓ ଉତ୍ଥାନ ଶକ୍ତିର ସହିତ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ ଏହାର ବୁଝିପାରିଲ ଯଦି ଗୋଟିଏ ସନ୍ନ୍ୟାସୀ ହୋଇଥାନ୍ତେ ତାହେଲେ ଧ୍ୟାନ ଯୋଗ ସମାଧି ଇହଲୋକ ବିମୁଖ ମାନେ ସଂସାର ପ୍ରତି ବିମୁଖତା ଏସବୁ ହେଉଛି ସନ୍ନ୍ୟାସୀର ଆଦର୍ଶ କିନ୍ତୁ ଏଇଟା କରିବାକୁ ରାମକୃଷ୍ଣ ପରମହଂସ କହୁନଥିଲେ କ'ଣ କହୁଥିଲେ ନା ଯେଉଁ ତେଜହୀନ ଉଦ୍ୟମହୀନ ପ୍ରାଣହୀନ ଆଉ ଉତ୍ଥାନ ଶକ୍ତିହୀନ ଯେଉଁ ଭାରତର ଯେଉଁ ଜନଗଣ ଜନମାନସ ଯେଉଁ ସମସ୍ତ ଲୋକ ଅଛନ୍ତି ସେମାନଙ୍କର କିପରି ଅଭ୍ୟୁତ୍ଥାନ ହୋଇପାରିବ ସେମାନେ କିପରି ଆଗକୁ ଅଗ୍ରସର ହେବେ ସେ ପ୍ରତି ରାମକୃଷ୍ଣ ପରମହଂସଙ୍କର ଅଙ୍ଗୁଳି ନିର୍ଦ୍ଦେଶ ଥିଲା କିପରି ଭାରତର ତେଜହୀନ ଉଦ୍ୟମହୀନ ପ୍ରାଣହୀନ ଲୋକଙ୍କର ସଂଗ୍ରାମର ରଥ ପଥସାରଥୀ ହେବେ ତା ସହିତ ସେମାନଙ୍କର ସେନାପତି ହେବେ ସେହିକଥା

ଚେଷ୍ଟା କରୁଥିଲେ ବିବେକାନନ୍ଦଙ୍କୁ କହୁଥିଲେ କି ତ ଯ ସେମାନଙ୍କର ମନରେ ଏସବୁ ଭାବନା ଭର ଯାହାକି ଏଇ ଯେଉଁ ପତିନ ପତିନ ହେଲା ଭାରତ ଯିଏକି ଆଗକୁ ବଢ଼ିବ ଆଉ କ'ଣ କହୁଥିଲେ ନା ବିଶାଳ ବୁଭୁକ୍ଷୁ ଜନସମିର ଦୁର୍ଦ୍ଦଶା ମୋଚନାର୍ଥେ ସେବାବ୍ରତ ଆଚରଣ ଏଇ ବିଶାଳ ଭାରତବର୍ଷର ଦୁର୍ଭିକ୍ଷରେ ପ୍ରପୀଡ଼ିତ ଭୋକିଲା ଦରିଦ୍ର ଏହି ଜନସମଷ୍ଟିର ଦୁର୍ଦ୍ଦଶାକୁ ତାଙ୍କର ଦୁଃଖ ଦୁର୍ଦ୍ଦଶାକୁ ମୋଚନ କରିବା ପାଇଁ ସେବାବ୍ରତ ଆଚରଣ କରେ ଏପରି ଭାବେ ରାମକୃଷ୍ଣ ପରମହଂସ ସ୍ୱାମୀ ବିବେକାନନ୍ଦଙ୍କୁ ନିଜର ବାର୍ତ୍ତା ଦେଇଥିଲେ ଶ୍ରୀରାମକୃଷ୍ଣଙ୍କ ଅନ୍ତେ ମାନେ ଶ୍ରୀରାମକୃଷ୍ଣଙ୍କ ପରେ ଦୁଇ ପଟର ଆକର୍ଷଣରେ ବିବେକାନନ୍ଦ ହୁଏତ ସାମୟିକ ଭାବେ ବିଚଳିତ ହୋଇ ଅଛନ୍ତି କିନ୍ତୁ କେଉଁ ପଟରେ ରହି ସେ ଈଶ୍ୱର ଉପଲବ୍ଧି କରିବେ ତାହା ଠାକୁରଙ୍କର ସେଦିନର ଧିକାର ଫଳରେ ସ୍ଥିର ହୋଇଯାଇଥିଲା ମାନେ ଯେଉଁ ଧିକାର କରିଥିଲେ ଏହି ଠାକୁର ଶ୍ରୀରାମକୃଷ୍ଣ ପରମହଂସ କାହିଁକି ଧିକ୍କାର କରିଥିଲେ ନା ସେ କହିଥିଲେ ନିଜର ନିର୍ବାଣ କରିବା ନ କରିବା ପାଇଁ ସେ ଚାହିଁଥିଲେ କ'ଣ ନା ସମଗ୍ର ଭାରତବର୍ଷର ସେବା କରିବା ପାଇଁ ଜନତାଙ୍କ ସେବା କରିବା ପାଇଁ ସେ ସେଦିନ ଧିକ୍କାର କରିଥିଲେ ଆଉ ଠାକୁରଙ୍କର ସେଦିନର ଧିକ୍କାର ଫଳରେ ସ୍ଥିର ହୋଇଯାଇଥିଲା ଏହି ବିଶ୍ୱବିଜୟୀ ବିବେକାନନ୍ଦଙ୍କର ମାର୍ଗ ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା ଏପରି ଚିନ୍ତାର ଅଭାବ ନାହିଁ କିନ୍ତୁ ଯେଉଁ ନିଷ୍ଠାର ସହିତ ବିବେକାନନ୍ଦ ଜନତାଙ୍କୁ ଜନଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ ତାହା ଏହି ପ୍ରାଚୀନ ଭୂଖଣ୍ଡରେ ବିରଳ ସନ୍ନ୍ୟାସୀ ତ ଅଛନ୍ତି କିନ୍ତୁ ସନ୍ନ୍ୟାସୀମାନେ ନିଜର ନିର୍ମାଣ ଚାହାନ୍ତି ଏ ସମଗ୍ର ବିଶ୍ୱର ସମଗ୍ର ଭାରତର କେବେ ମଧ୍ୟ କେହି ନିର୍ବାଣ ଚାହିଁନଥିଲେ କିନ୍ତୁ ଏହି ସନ୍ନ୍ୟାସୀ ଯିଏକି ଦେଶପ୍ରେମୀ ସନ୍ନ୍ୟାସୀ ନିଜର ଦେଶକୁ କିପରି ଆଗେଇ ନେବା ପାଇଁ ସେ ଆସିଥିଲେ ଏଇଟା ଏହି ଭାରତୀୟ ଭୂଖଣ୍ଡରେ ବିରଳ ଅଟେ ଜନତା ଜନର୍ଦ୍ଦନ ଆଉ ରାଜନୈତିକ ଛଳନାର ଶିକାର ହେବା ଫଳରେ ଲୋକମାନେ କିପରି ଅବହେଳିତ ହୋଇଛନ୍ତି ସେ କଥା ସମସ୍ତେ ଜାଣନ୍ତି ଆଉ ଏହି କଥାକୁ ସ୍ୱାମୀ ବିବେକାନନ୍ଦ କିପରି ସେସବୁ ମହିଳା ହଟେଇବେ କିପରି ଏ ସମସ୍ତ ଲୋକଙ୍କୁ ସମସ୍ତ ସମାନ ସୁଯୋଗ ଦେବେ ସେ ବିଷୟରେ ବିବେକାନନ୍ଦ ଭାବୁଥିଲେ ତେଣୁ ସେ କ'ଣ କରିଛନ୍ତି ନା ଜନତା ଜନାଦନ କିପରି ରାଜନୈତିକ ଛଳନାର ଶିକାର ହେବା ଫଳରେ ଏହି ଶବ୍ଦ ଯୁଗଳ ଉପରେ କେତେ ମହିଳା ଜମି ନ ଯାଇଛି ସେଥିପାଇଁ ବିବେକାନନ୍ଦ ଏହି ନାମ ସହିତ

ସେମାନଙ୍କୁ ଯଥା ସ୍ଥାନରେ ଥାପିବା ଉଚିତ ହେବ କି ନାହିଁ ସେ କଥା ସେ ଭାବୁଥିଲେ ସେଥିପାଇଁ ସେ କ'ଣ କଲେ ନା ଏସବୁ ମହିଳାକୁ ଗୋଟେକି ବାହାର ଫିଙ୍ଗିବାକୁ ହିଁ ଚେଷ୍ଟା କରିବା ଉଚିତ ଏସବୁ ସେ ଭାବିଥିଲେ ଏହିହଧ୍ୟମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ ନରେନ୍ଙ୍କ ହାତରେ ସମର୍ପି ଦେଇଥିଲେ ଯେତେବେଳେ ଇହ ଧାମ ତ୍ୟାଗ କଲେ ଶ୍ରୀରାମକୃଷ୍ଣ ତାଙ୍କର କିଛି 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 ନୂଆ ଶିଷ୍ୟଙ୍କୁ କାହା ହାତରେ ସମର୍ପି ଦେଇଥିଲେ ନରେନଙ୍କ ହାତରେ ସମର୍ପି ଦେଇଥିଲେ ଜଗତର କଲ୍ୟାଣ ସାଧନ କରିବାକୁ ସେ ନରେନ୍ଙ୍କୁ ନିର୍ଦ୍ଦେଶ ଦେଇ ବିଦାୟ ନେଲେ କେଉଁ ନିର୍ଦ୍ଦେଶ ଦେଇ ରାମକୃଷ୍ଣ ବିଦାୟ ନେଇଥିଲେ ନା ଜଗତର କଲ୍ୟାଣ ସାଧନ କରିବାକୁ ସେ ନରେନଙ୍କୁ ନିର୍ଦ୍ଦେଶ ଦେଇଥିଲେ କିନ୍ତୁ ନିଶ୍ୱ ଅନଭିଜ୍ଞ ଯୁବକ କେତେ କେଇ ଜଣ ପକ୍ଷରେ କ'ଣ କରିବା କିପରି ଏଡ଼େ ବଡ଼ ସଂସ୍ଥାକୁ ଚଲାଇବେ ସେ ମଧ୍ୟ ସେ କିଛି ଜ୍ଞାନ ନଥିଲେ ତାଙ୍କର ସେତେବେଳେ କହିବା ବାହୁଲ୍ୟ ଏମାନଙ୍କ ମଧ୍ୟରୁ କେହି ସନ୍ନ୍ୟାସୀ ଭାବେ ସମାଜରେ ପରିଚିତ ନଥିଲେ ରାମକୃଷ୍ଣଙ୍କ ଶିଷ୍ୟ ବୋଲି ସେମାନଙ୍କୁ କେହି ଚିହ୍ନି ନ ଥିଲେ ମୁଁ ଠାକୁରଙ୍କ ଶିଷ୍ୟ କହି କର୍ତ୍ତୃତ୍ୱ ଜାରି କରିବା ତ ଦୂରର କଥା ଠାକୁରଙ୍କ ନାମରେ ଭିକ ମୁଠାଏ ପାଇବାର ବାଟ ମଧ୍ୟ ଏମାନଙ୍କର ନଥିଲା ଏ ସମସ୍ତେ ଯେଉଁ ଶିଷ୍ୟ ହୋଇଥିଲେ ଏମାନେ ଶ୍ରୀରାମକୃଷ୍ଣଙ୍କ ଶିଷ୍ୟ ବୋଲି ତାଙ୍କୁ କେହି ମଧ୍ୟ ଜାଣିନଥିଲେ হল্ এপর এখন অবস্থা লা শ্রী রামকৃষ্ণ জনে গৃহস্থ ভক্ত শ্রী সুশচন্দ্র মিত্র বরাহনগর ঠিক তা গোটি পুরা কোঠা এই যুবক শিষ্য মানুষ ছাড়দেলে ঠাকুর পবিত্র দেহাবশেষ ও তাঁকর ব্যবহৃত জিনিসপত্র ধরি নেন সদলবে বরাহনগর আসলে অল্প দিন ভিতরে পরিত্যক্ত ভূতকোঠীটি গোটিয়ে পবিত্র স্থানের পরিণত হল তাঁর যে শিষ্য দিয়ে গোটে যে বরহানগর গোটে পুরা কোঠা সে পুরাণ কোঠাটা ভূত কোঠি ভুল কিন্তু আঙ্কে রহিকি কি সে জায়গা পবিত্র স্থানের পরিণত করেদেলে কিন্তু এই নবীন সন্ন্যাসীগণ যে দুঃখ কষ্ট ভিতরে গতি করলে তাহা বর্ণাদিন নুহ মানে কহা বাহুল্য কে কষ্ট সে কহি বাহুল্য এমানে প্রায় সমস্ত উচ্চশিক্ষিত স্বচ্ছল পর পিলা ଦିଓଳି ଦିମୁଠା ଖାଇବା ଖାଦ୍ୟ ଖାଇବା ମଧ୍ୟ ଏମାନଙ୍କ ପାଇଁ ସ୍ୱପ୍ନ ହେଲା ଯେତେବେଳେ ଏମାନେ ଶିଶୁତ ଗ୍ରହଣ କରିଥିଲେ ହେଲା କେତେ କଷ୍ଟରେ ଏମାନେ ନିଜ ଜୀବନକୁ ବ୍ୟତୀତ କରିଛନ୍ତି ମାସ ମାସ ଧରି କଇଁଚି କାକୁଡ଼ି ପତ୍ର ସିଝା ଆଉ ଲୁଣ ଲଗାଇ ଏମାନେ ଭାତ ଖାଇଛନ୍ତି ବାହାରକୁ ଯିବା ପାଇଁ ଖଣ୍ଡିଏ ଲୁଗା ମଧ୍ୟ ପାଇନାହାନ୍ତି ଏଥିରେ ସନ୍ଦେହ ନାହିଁ ଯେ ଠାକୁରଙ୍କର ଆଦର୍ଶ ଓ ପ୍ରେମ একাঠি কৰি ৰখি দেখ খাই নাপাইকি খণ্ডি লুগা পিন্ধিব নাই এইপৰি অৱস্থাৰে এনে স্বচ্ছল ঘৰৰ পিলা পাঠ পঢ়ি তথাপি সেনে এতিয়া কষ্ট সহি কেজ মঠাৰ যায় নাহি দুখ কষ্টৰে পিছে সনোবল ভাঙি না কিন্তু সেনে কণ কৰ ତା'ର କିଛି ବାଟ ପାଉନଥିଲେ ଏପରି ଭାବେ କାଳ କାଟୁଥିବା ବେଳେ ଗୋଟିଏ ଉଲ୍ଲେଖନୀୟ ଯୋଗ୍ୟ ଘଟଣା ଘଟିଥିଲା କ'ଣ ହେଇଥିଲା ନା ବାବୁରାମ ଯିଏକି ସ୍ୱାମୀ ବିବାନନ୍ଦ ତାଙ୍କ ମାଆଙ୍କ ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁ ଭାଇଙ୍କ ସହିତ ପାଖ ଗ୍ରାମ ଆଣ୍ଟପୁରକୁ ଗଲେ ଆଉ ଡିସେମ୍ବର ମାସ କିଛି ଦିନ ଆନନ୍ଦରେ ମଧ୍ୟ କଟିଗଲା ଶୀତ ରାତିରେ ଧୁନି ଲଗାଇ ତା ଚାରିପଟେ ବସି ସମସ୍ତେ ଘଣ୍ଟା ଘଣ୍ଟା ଧର୍ମ ଆଲୋଚନା କରନ୍ତି ଦିନେ ରାତିରେ ନରେନ୍ଦ୍ରନାଥ ଭାବ ବିହ୍ୱଳ ହୋଇ ଯୀଶୁଙ୍କ କଥା କହିବାକୁ ଲାଗିଲେ ନରେନ୍ଦ୍ରଙ୍କ କଣ୍ଠରେ ପରମ କାରୁଣିକ ଯୀଶୁଙ୍କର ଅପୂର୍ବ ପ୍ରେମ ତ୍ୟାଗର କାହାଣୀ ସମସ୍ତଙ୍କ ହୃଦୟରେ ଗଭୀର ରେଖାପାତ କଲା ସମସ୍ତେ ଖ୍ରୀଷ୍ଟ ଭାବରେ ଉଦ୍ବୁଦ୍ଧ ହୋଇ ଅଗ୍ନିକୁ ସାକ୍ଷୀ ରଖି ସନ୍ନ୍ୟାସୀ ବ୍ରତକୁ ଗ୍ରହଣ କରିବାକୁ ସଂକଳ୍ପ କଲେ ପରେ ଜଣାପଡ଼ିଲା ସେହି ରାତିରେ ଥିଲା ଖ୍ରୀଷ୍ଟମାସ ଏଇଭର ରାତି ଯେଉଁ ଡିସେମ୍ବର ମାସରେ ସମସ୍ତେ ଯେଉଁ କ'ଣ ଖ୍ରୀଷ୍ଟମାସ ଯେଉଁ ଡିସେମ୍ବର ଛବିଶରୁ ପଚିଶରୁ ଏକତିରିଶ ଜାଏମ୍ ପର୍ଯ୍ୟନ୍ତ ବା ଯେଉଁ ସେ ପର୍ଯ୍ୟନ୍ତ କ'ଣ ଯୀଶୁ ଖ୍ରୀଷ୍ଟଙ୍କର ବା ଖ୍ରୀଷ୍ଟମାସ ଡେ ତ ସେ ଭିତରେ ଇଏ କ'ଣ କରୁଛନ୍ତି ନା ଯାଇ ଆଙ୍କେ ମୁଁ ଜାଣିନାହାନ୍ତି କି ଯୀଶୁଙ୍କର ସେ ଦିନ ଥିଲା ସେସବୁ ଦିନ ଆଙ୍କେ ଯାଇକି କ'ଣ କରୁଛନ୍ତି ନା ଯୀଶୁଙ୍କ ବିଷୟରେ ତାଙ୍କର ତ୍ୟାଗ ତାଙ୍କର ମହିମା ଯେତେବେଳେ ବ୍ୟାଖ୍ୟାନ କରିଛନ୍ତି ସେତେବେଳେ କ'ଣ ହୋଇଛି ନା ସେସବୁ ସେ ସମସ୍ତ ଖ୍ରୀଷ୍ଟିଆନମାନଙ୍କ ମନରେ ମଧ୍ୟ ଗୋଟିଏ ଗଭୀର ଛାପ ପକାଇଥିଲା ସେମାନେ ମଧ୍ୟ କ'ଣ କଲେ ନାଙ୍କର ସନ୍ନ୍ୟାସୀ ବ୍ରତ ଧାରଣ କରିବାକୁ ସେମାନେ ମଧ୍ୟ କ'ଣ ହେଇଗଲେ ନା ଦୃଢ଼ ପ୍ରତିଜ୍ଞାବଦ୍ଧ ହୋଇଗଲେ ବରାହନଗରକୁ ଫେରି ଅଠରଶହ ସତାଅଶୀ ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସରେ ସେମାନେ ପାରମ୍ପରିକ ଶାସ୍ତ୍ରୀୟ ବିଧି ଅନୁଯାୟୀ ସନ୍ନ୍ୟାସୀ ଗ୍ରହଣ କଲେ ସେ ଯେଉଁ ଖ୍ରୀଷ୍ଟିଆନ ମାନେ ସେଥିରୁ ଯେଉଁ କିଛି ଯେଉଁ କ'ଣ ହେଇଥିଲେ ସନ୍ନ୍ୟାସୀଙ୍କ ଦ୍ୱାରା ମୁଗ୍ଧ ହୋଇ କିଛି ସେମାନଙ୍କ ଶିଷ୍ୟ ହେବା ପାଇଁ ଚେଷ୍ଟା କରିଥିଲେ ସେମାନଙ୍କ ମଧ୍ୟରେ ଏହିସବୁ ଦେଖ ଷୋହଳ ଜଣ ଶ୍ରୀରାମକୃଷ୍ଣଙ୍କର ଷୋହଳ ଜଣ ସନ୍ନ୍ୟାସୀ ଶିଷ୍ୟ ହେଉଛନ୍ତି କିଏ କିଏ ଦେଖ ସ୍ୱାମୀ ବିବେକାନନ୍ଦ ଯିଏକି ନରେନ୍ଦ୍ରନାଥ ତାଙ୍କ ନାଁ ସ୍ୱାମୀ ବ୍ରହ୍ମାନନ୍ଦ ରାଖାଲଚନ୍ଦ୍ର ସ୍ୱାମୀ ପ୍ରେମାନନ୍ଦ ବାବୁରାମ ସ୍ୱାମୀ ଯୋଗାନନ୍ଦ ଯୋଗେନ୍ଦ୍ରନାଥ ସ୍ୱାମୀ ନିରଞ୍ଜନାନନ୍ଦ ନିରଞ୍ଜନ ସ୍ୱାମୀ ରାମକୃଷ୍ଣାନନ୍ଦ ସ୍ୱାମୀ ଶିବାନନ୍ଦ ସ୍ୱାମୀ ତୋୟାନନ୍ଦ ସ୍ୱାମୀ ଅଭେଦାନନ୍ଦ ସ୍ୱାମୀ ଶାରଦାନନ୍ଦ ସ୍ୱାମୀ ଅଦ୍ୱୈତାନନ୍ଦ ସ୍ୱାମୀ ଅଦ୍ଭୁତାନନ୍ଦ ସ୍ୱାମୀ ତ୍ରିକୋୁଣାନନ୍ଦ ସ୍ୱାମୀ ସୁବୋଧାନନ୍ଦ ସ୍ୱାମୀ ଅଖଣ୍ଡାନନ୍ଦ ସ୍ୱାମୀ ବିଜ୍ଞାନନ୍ଦ ଏମାନେ ସମସ୍ତେ ଏକାଦିନ ସନ୍ନ୍ୟାସ ଗ୍ରହଣ କରିନଥିଲେ କିଏ ପରେ ପରେ ଏମିତି ହୋଇକି କ'ଣ କରୁଛନ୍ତି ନା ଏମିତି ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି ଯେଉଁମାନେ ଅନୁପସ୍ଥିତ ଥିଲେ ସେମାନେ ପରେ ଯଥାବିଧି ସନ୍ନ୍ୟାସବ୍ରତ ଗ୍ରହଣ କରିଥିଲେ ସତେକି ଠାକୁରଙ୍କ ସହିତ ଓ ପରସ୍ପର ସହିତ ହୃଦୟର ବନ୍ଧନକୁ ଚିରଦିନ ଅତୁଟ ରଖିବାର ଘୋଷଣାପତ୍ର ସ୍ୱରୂପ ସମସ୍ତଙ୍କର ସନ୍ନ୍ୟାସେ ନେବା ଜରୁରୀ ଥିଲା କଥା ହେଉଛି ବରାହନଗରରେ ବାନ୍ଧି ହୋଇ ରହିବାକୁ କେହି ଚାହୁଁନଥିଲେ ଅଥଚ ବରାହନଗରରୁ ଥରେ ଫିଟିଗଲେ ଆଉ ଏକାଠି ନ ହୋଇପାରନ୍ତି ଏ ଆଶଙ୍କା ମଧ୍ୟ ସମସ୍ତଙ୍କ ମନରେ ଆସୁଥିଲା ଯେତେବେଳେ ସମସ୍ତେ ସନ୍ନ୍ୟାସୀ ଯଦି ସମସ୍ତେ ନିଜର ଗୁରୁଙ୍କର ବାର୍ତ୍ତାକୁ ପ୍ରଚାର କରିବା ପାଇଁ ସମସ୍ତେ ଯିବାକୁ ଚାହୁଁଥିଲେ କିପରି ଆମେ ଆଗକୁ ବଢ଼ୁ ଆଉ ଗଲାହାରି ଥରେ ଗଲା ପରେ ପୁଣି ଥରେ ଏଇ ବରାହନଗରରେ ସମସ୍ତେ ଆଉ ମିଶିପାରିବେ ନାହିଁ ସେ ତା ମଧ୍ୟ ସେମାନଙ୍କ ମନରେ ନଥିଲା এমি মন আশঙ্কা ভরি সমস্তে কি যাবে কি যাবে আসব বিষয়ে ধুন্দ রয়েছে পরে সমস্তে চাল যাই নিজ নিজ বার্তা বার্তাকে প্রচার করার সমস্তে গোটিএ মঠর বাবাজি জনে গুরুকর শিষ্য এ কথাটি ঘোষিত হয়ে যাওয়া পরে বুলা বাবী দিনে মঠকা নিশ্চিত হল গোটিয়ে মঠর বাবাজি ଆଉ ଜଣେ ଗୁରୁଙ୍କର ହିଁ ଶିଷ୍ୟ ଆଇ ବୁଲବାବ ଯେ ଯୁଆଡ଼େ ଯାଆନ୍ତୁ ଯାଆନ୍ତୁ ମଠକୁ ନିଶ୍ଚିତ ନିଶ୍ଚିତ କେବେ ନା କେବେ ଫେରିବେ ତେଣୁ କାମ ଛିଣ୍ଡିଯିବା ପରେ ସତକୁ ସତ ନବୀନ ସନ୍ନ୍ୟାସୀଗଣ ଜଣ ଜଣ ହୋଇ ତୀର୍ଥଯାତ୍ରାରେ ବାହାରିଗଲେ ଅନ୍ତରରେ ପରିବାଜକ ଜୀବନର ଦୁର୍ବାର ଆକର୍ଷଣକୁ ଚାପି ରଖି ମଠର ସଂଗଠନ କାମରେ ନରେନ୍ଦ୍ର ଦୁଇ ବର୍ଷ ଲାଗି ପଡ଼ିଲେ ସମସ୍ତେ ତ ଚାଲିଗଲେ କିନ୍ତୁ ଏ ମଠକୁ ଟିକିଏ ପୁନଃ ସ୍ଥାପନ କରିବାକୁ ପଡ଼ିବ যে যেহেতু এর অধিক স্থিতি হই না তেমন দুই বর্ষ পুরা কে মঠর সংগঠন কামরে নরেন দুই বর্ষ লাগি পড়তে সাগরে থাকে স্বামী রামকৃষ্ণনন্দ অবশ্য স্বামী রামকৃষ্ণনন্দ কেবে মঠ ছাড়ি বাহারু যাই নাই কারণ কমপাই না উড়িযাই পক্ষী দলঙ্ ভিতর কি ফেরব অপেক্ষা করে ସେ ଏକୁଠିଆ ମଠକୁ ଜଗିଥାନ୍ତି ଏ ସମସ୍ତ ଯେଉଁ ଯୁବ ସନ୍ନ୍ୟାସୀ କ'ଣ ଯାଇଛନ୍ତି କେତେବେଳେ କିଏ ଫେରିବ ଆଉ ସେମାନଙ୍କୁ ଅପେକ୍ଷା କରିକି ଏ ଭିତରେ ସେ ଜଗିଛନ୍ତି ସେହି ମଠକୁ ଅଠରଶହ ଛୟାଅଶୀରେ ପ୍ରଥମ କରି ବିବେକାନନ୍ଦ ପରିଭ୍ରମଣରେ ବାହାରିଲେ ପ୍ରଥମେ ସେ କୁଆଡ଼େ ଗଲେ ନା ହିମାଳୟ ଉଦ୍ଦେଶ୍ୟ ଯାତ୍ରା କରି ବାଟରେ ବନାରସ ଅଯୋଧ୍ୟା ବୃନ୍ଦାବନ ଆଗ୍ରା ଓ ଲକ୍ଷ୍ନୌ ପ୍ରଭୃତି তীর্থস্থানু সে ভ্রমণ কে তীর্থ করা অপেক্ষা বিশাল ভারতবর্ষ ও তার দারিদ্র জনতা সহিত ঘনিষ্ঠ ভাবে পরিচয় হবার সুযোগ তাখানে বড় লা সে কে না মু যাই এমিতি বুলি অপেক্ষা সমস্ত জনতা সহিত ঘনিষ্ঠভাবে ভাবে পরিচয় হবার মো এই সুযোগটা সবুজ জীবনর বড় লাটরে অপ্রত্যাশিতভাবে সে তাঁকর প্রথম শীর্ষ গ্রহণ করে সে হচ্ছেন কণ না হাতারস নামক গোটি ছোট লেসন্টেসন মার শ্রী শরৎচন্দ্রগুপ্ত সে প্রথম শিষ্য হল হেতু পচার বেবেকানন্দর প্রথম শিষ্য যে কি হঠাৎ কি না সে শিষ্য বন লে হচ্ছেন শরৎচন্দ্র গুপ্ত যে কি গোটে মাষ্টর বেবেকানন্দর প্রথম শিষ্য হলাপরে ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ହେଲାପରି ଯୋଗ୍ୟ ମଣିଷଟିଏ ଶ୍ରୀଗୁପ୍ତର ସନ୍ନ୍ୟାସୀ ନାମ ହେଉଛି ସ୍ୱାମୀ ସଦାନନ୍ଦ ଏହି ଶରତଚନ୍ଦ୍ରଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ ସ୍ୱାମୀ ସଦାନନ୍ଦ ଅଟେ ବିବେକାନନ୍ଦ ସଦାନନ୍ଦଙ୍କ ସହିତ ଦିନକ ଦିନ ଭୋକ ଉପାସାରେ କଟାଇ ଦରିଦ୍ର ଲୋକଙ୍କର ଦୁଃଖକୁ ଅଘେ ନିଭାଇଥିଲେ ଶରୀର ଉପରେ କ୍ରମାଗତ ଅତ୍ୟାଚାର ଫଳରେ ଗୁରୁ ଶିଷ୍ୟ ଦୁହେଁ ବେମାର ହୋଇପଡ଼ିଲେ ଓ ବରାହନଗରକୁ ଫେରିଆସିଲେ

ଦୁଇ ବର୍ଷ ପରେ ବିବେକାନନ୍ଦ ଦ୍ୱିତୀୟ ବାର ଭ୍ରମଣୀରେ ବାହାରିଲେ ଏଥର ସେ କୁହାଗଲେ ନା ପଶ୍ଚିମ ଭାରତ ଏଥର ଆହ୍ଲାବାଦ ଗାଜିପୁର ଦେଇକି ହରିଦ୍ୱାର ଗଲେ ଗାଜିପୁରରେ ସିଦ୍ଧଯୋଗୀ ପାଓହାରି ବାବାଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା ପାଓହାରି ବାବାଙ୍କର ସିଦ୍ଧି ଓ ବ୍ୟକ୍ତିତ୍ୱ ଦ୍ୱାରା ସେ ଆକୃଷ୍ଟ ହୋଇକି ସେହି ମଠରେ ତପସ୍ୟାରତ ରହିବାକୁ ବିବେକାନନ୍ଦଙ୍କର ବିଶେଷ ଇଚ୍ଛାଜାତ ହେଲା କିନ୍ତୁ ସେ ଯେତେଥର ପାଓହାରି ବାବାଙ୍କର ଶିଶୁତ ଗ୍ରହଣ କରିବାକୁ ମନ ଭିତରେ ସ୍ଥିର କରିଛନ୍ତି ସେତେଥର ରାତିରେ କେହି ଜଣେ ଆସି ତାଙ୍କୁ ବାରଣ କରିଛି ତାପରେ ବିବେକାନନ୍ଦ କ'ଣ କରୁଛନ୍ତି ନା ସେଠି କିଛି ମାସ ପରେ ପୁଣି ଥରେ ବରାହନଗର ମଠକୁ ସେ ଫେରିଆସିଲେ ଆଉ ତାଙ୍କର ଶିଶୁତ ଗ୍ରହଣ କରିନାହାନ୍ତି କିନ୍ତୁ ବେଶିଦିନ ସେ ମଠରେ ଥୟ ହୋଇ ରହିପାରିଲେ ନାହିଁ ତାଙ୍କ ଭିତରେ ପ୍ରଚଣ୍ଡ ଶକ୍ତି ନିଗମପଥ ନ ପାଇ ସର୍ବଦା ବିବେକାନନ୍ଦଙ୍କୁ ଅସ୍ଥିର କଲା ଦୁଇଥର ଭ୍ରମଣ ଅଭିଜ୍ଞତାରୁ ସମାଜରେ ଯେତିକି ଆବର୍ଜନା କୁଢ଼ କୁଢ଼ ହୋଇ ଜମିଥିବାର ଦେଖିଥିଲେ ସେସବୁକୁ ଦୂର କରିବା ପାଇଁ ବ୍ୟାକୁଳତା ତାଙ୍କୁ ଶାନ୍ତିରେ ରଖାଇ ଦେଲା ନାହିଁ ତାପରେ ପରିଶେଷରେ କିଛି ବାଟ ନ ପାଇବାରେ ପୁଣି କ୍ରୋଧରେ ବିବେକାନନ୍ଦ ଝଡ଼ ପରି ତୃତୀୟ ଥର ପାଇଁ ମଠ ପରିତ୍ୟାଗ କଲେ ଶୂନ୍ୟ ହସ୍ତରେ ଏପରିକି ବିବେକାନନ୍ଦ ବା ଅନ୍ୟ କୌଣସି ନାମ ପର୍ଯ୍ୟନ୍ତ ଗ୍ରହଣ ନ କରି ସେ ଉଦ୍ଦେଶ୍ୟହୀନ ଭାବେ ବାହାରିଗଲେ ଭ୍ରମଣ କରିବାକୁ ଜାଣିବାକୁ ଦୁଃଖୀ ଲୋକୀଙ୍କର କଷ୍ଟ ଓ ଦୁଃଖର ଦଶାକୁ ପାଦରେ ଚାଲି ଚାଲି ଦେଶ ସାରା ବୁଲିଲେ ତାଙ୍କର ଅନ୍ତର୍ବୋଧ ବାରିପାରିଥିଲା ଯେ କର୍ମପନ୍ଥା ସ୍ଥିର କରିବା ପାଇଁ ତାଙ୍କୁ ଦେଶଟାକୁ ଭଲ ଭାବେ ତନଖି ନେବାକୁ ପଡ଼ିବ କର୍ମପନ୍ଥାମାନେ যে জনতার সেবা মানব সেবা পাই। প্রথমে দেখা পড়ে মানব মানে কমিটি এই দুঃখ অছতি। সেতি পাই সেতাংকে দেশটা কু ভালভাবে তনখি নেওয়া বা পরীক্ষা করা বাহারলে সেপতি যুদ্ধক্ষেত্রে পরক্ষ নেলাপর বিবেকানন্দ এ বিশাল দেশর প্রতিকোণু খেদি যাই অবশ্য সেপতি রূপে নুহে সন্ন্যাসী রূপে কিন্তু ভিতরে গোটে সেপতির হি রূপ অ ହେଲା ସନ୍ନ୍ୟାସୀ ରୂପ ଭିତରୁ ସେନାପତି କିନ୍ତୁ ଧରା ପଡ଼ିଯାଉଥିଲା ଗୋଟିଏ ସେନାପତିର କିପରି କର୍ତ୍ତବ୍ୟ ନିଜ ସେନାଙ୍କୁ କିପରି ରକ୍ଷା କରିବା ତା ସହିତ କିପରି ଆଗକୁ ବଢ଼ିବା ଏହି ଅନାମଧେୟ ସନ୍ନ୍ୟାସୀଙ୍କର ତେଜରେ ବିସ୍ମିତ ହୋଇକି ରାଜା ମହାରାଜାମାନେ ମଧ୍ୟ ତାଙ୍କୁ ଦିନଙ୍କ ପାଇଁ ଅତିଥି ଭାବେ ପାଇ ଆପଣାଙ୍କୁ କୃତାର୍ଥ ମଣୁଥିଲେ ତେବେ ରାଜା ମହାରାଜାଙ୍କ ଅପେକ୍ଷା ସମାଜରେ ତଳିଆ ଲୋକ ଦିନ ଦରିଦ୍ରଙ୍କ ଆତିଥ୍ୟ ଗ୍ରହଣ କରି ସେମାନଙ୍କ ସୁଖ ଦୁଃଖରେ ଭାଗିଦାର ହେବାକୁ ବିବେକାନନ୍ଦ ଭଲ ପାଉଥିଲେ ଧନୀ ଦରିଦ୍ର ଉଚ୍ଚ ଜାତି ଓ ନିଜ ଜାତି ଭେଦଭାବ ବୋଲି ସମାଜର ସବୁ ଶ୍ରେଣୀର ଲୋକଙ୍କର ଘନିଷ୍ଠ ସଂସ୍ପର୍ଶରେ ଆସି ମଣିଷ ପ୍ରତି ତାଙ୍କର ଶ୍ରଦ୍ଧା ଓ ସରୁଣା ଗଭୀରତର ହୋଇଥିଲା ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଗଳିତ ହୋଇଯାଉଥିଲା ଥରେ ସ୍ୱାମୀଜୀ ଗୋଟିଏ ଆଦିବାସୀ ବସ୍ତିରେ ସାନ୍ତାଳଙ୍କର ଅତିଥି ହୋଇଥାନ୍ତି ଲକ୍ଷ୍ୟ କଲେ ଦିନକୁ ମୁଠାଏ ଭାତ ପାଉନଥିବା ଗଛର ପତ୍ର ଚେର ଖାଇ ଭୋକ ମାରୁଥିବା ସାନ୍ତାଳମାନେ ଶ୍ରଦ୍ଧା ଓ ଭକ୍ତିରେ ତାଙ୍କର ଖାଇବା ପିଇବା ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି ଏହା ଦେଖି ବିବେକାନନ୍ଦଙ୍କର ହୃଦୟ ହାହାକାର ହୋଇପଡ଼ିଲା ଦୁଃଖରେ ଆଉ କ୍ରୋଧରେ ସରଳ ଲୋକଗୁଡ଼ିକ ପାଇଁ କିଛି କରିନପାରିବାର ଅକ୍ଷମତାରେ ভাঙ্গি পড়ি কিবেকানন্দ কুয়ারে গলে না জঙ্গল ভিতর পশি সার্লে উদ্দেশ্য লা কণ না বাঘর আহার হওয়ার কারণ মু আজকে এই সাথে দরিদ্র লোক মানুষ বাছি কিছু করে পাল্লি না এই দেশে সে বাঘর আহার হওয়া যাই বাঘ সহ সতকু সত ভেট হয়েছিল বাঘ তা দেখি বাঘ তা দেখি সারি কলা তাটে গলা এ জিপারছ কি স্বামী ଗରିବ ଲୋକଙ୍କ ପ୍ରତି କେତେ ଚେଷ୍ଟିତ ଥିଲେ ନିଜେ କିଛି କରିପାରୁନାହାନ୍ତି ବୋଲି ବାଘର ଆହାର ହେବାକୁ ଯାଇଛନ୍ତି କିନ୍ତୁ ସେ ବାଘ ମଧ୍ୟ କହିଲା ନା ନା ଏମିତି ଯଦି ମୁଁ ଗୋଟିଏ ଦେଶପ୍ରେମୀ ସନ୍ନ୍ୟାସୀକୁ ମାରିବି ମୋତେ ମୋ ପେଟ କ'ଣ ପୂରିବ ମୋ ପେଟ ଆହୁରି ପୁରିବନି ଆଉ ମୋତେ ମଧ୍ୟ ସେ ଶାନ୍ତି ମିଳିବନି ସେଥିପାଇଁ ବାଘ ମଧ୍ୟ ତା ବାଟ ଚାଲିଗଲା ମଣିଷଙ୍କ ପ୍ରତି ଉଦାର ଓ ସହନଶୀଳ ଦୃଷ୍ଟିକୋଣ ଗଢ଼ିବାରେ ଯେ ପରିପ୍ରାଜକ ସନ୍ନ୍ୟାସୀଙ୍କର ଏପରି ଅସାଧାରଣ ଅଭିଜ୍ଞତା ମାନ ସାହାଯ୍ୟ କରିଥିଲା তাহে ভালভাৱে হৃদয়ংগম কৰি উচ্চ আদৰ্শ আৰু শুদ্ধপতি জীৱন উচ্চ আদৰ্শ আৰু শুদ্ধপূত জীৱনৰ স্খলন কু নৰেণ্য কৰি পাৰো নেকি এইটাই প্লে পইণ্ট এই আচিব কণ নৰেন্দ্ৰ চহ্য কৰি পাৰো নেকি ন উচ্চ আদৰ্শ আৰু শুদ্ধপূত জীৱন মানে অধিক ষ্টাটছ তা সৈতে ভালভাৱে খাই পি বঞ্চিবা এই চব কথা কু নৰেন কেৱ্য কৰোঁ ମଣିଷକୁ ଦେଖିଲା ପରେ ସେ ସମ୍ବେଦନଶୀଳ ଓ ଉଦାର ହେଲେ ରାଜପୁତନାରେ ବିବେକାନନ୍ଦ କ୍ଷତ୍ରୀ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥାନ୍ତି ତାଙ୍କୁ ସମ୍ବନ୍ଧନା ଜଣାଇବାକୁ ଗୋଟିଏ ଉତ୍ସବର ଆୟୋଜନ ହୋଇଥିଲା ସେହି ଉତ୍ସବରେ ଜଣେ ବାଇଜୀ ଗୀତ ଗାଇବାକୁ ପ୍ରସ୍ତୁତ ହେଉଛନ୍ତି ଦେଖି ବିବେକାନନ୍ଦ ରାଗି ଯାଇ ଉଠିଯିବାକୁ ବସିଲେ ପିଲାମାନେ ବାଇ କ'ଣ ବାଇମାନେ ଯିଏକି ରାଜାଙ୍କର ମନ ମନ ଲୋଭାଇବା ସହିତ ଆତିଥିଙ୍କର ମଧ୍ୟ ସେବା କରିବା ପାଇଁ ରାଜାମାନେ ସେମିତି ବାଈ ରଖୁଥିଲେ ସେମାନେ ଗୋଟିଏ କ'ଣ ଯେମିତି ସ୍ୱର୍ଗର ଅଫ୍ସରୀମାନେ ଯେମିତି ଯେପରି ରାଜାଙ୍କର ସେମିତି ବାୟୁଗୁଡ଼ିକ ମଧ୍ୟ ସେମିତି ତାଙ୍କୁ ସେମାନେ କ'ଣ ନା ରାଜାଙ୍କର ରାଜାଙ୍କର ଅତିଥିଙ୍କର ମନ ଲୋଭାଇବା ପାଇଁ ତାଙ୍କୁ ଯେଣେ ତେଣେ ପ୍ରକାର ତାଙ୍କୁ କ'ଣ ନା ସେବା କରିବେ କିନ୍ତୁ ସ୍ୱାମୀ ବିବେକାନନ୍ଦ ଯିଏକି ବ୍ରହ୍ମଚାରୀ ସେ ଏକଥା ଦେଖି ରାଗି ଯାଇଥିଲେ ଆଉ ରାଗି ଯାଇକି ଉଠିଯିବାକୁ ଚେଷ୍ଟା କରିଥିଲେ ସେତେବେଳେ ସନ୍ନ୍ୟାସୀଙ୍କର ମନୋଭାବ ବାଇଜୀଙ୍କୁ ଅଛପା ରହିଲା ନାହିଁ ସେ ମୀରା ଭଜନ ଋଷୁରୁ ଧରିଲେ ପ୍ରଭୁ ମେରା ଅବଗୁଣ ଚିତ୍ତ ନ ଧରୁ ସମଦର୍ଶୀ ହୋ ନା ତୁମହାରା ସାହେ ତୁ ପାର କର ଏମିତି ଯେତେବେଳେ ମଧୁର ଆବେଗପୂର୍ଣ୍ଣ କଣ୍ଠରେ ବାଇଜୀଙ୍କର ସଙ୍ଗୀତ ବିବେକାନନ୍ଦ ଉପରେ ଗଭୀର ରେଖାପାତ କରିଥିଲା ହେଲା ଆଉ ଏ ଘଟଣାଟି ତାଙ୍କ ଭିତରେ ଏକ বড় পরিবর্তনৰ সূত্রপাত কৰtile কহেলে অত্যুক্তি হব নাই তো 필 মানে বুজিলা কাহে কি সমম বিবেকানন্দ বাইজিং কো দেখি কি রাগি কি উঠি যাইtile সে সন্যাসি কেবে মধ্য এ সব संसारৰ মোহมายা ওপৰে সে কেবে হেল মধ্য পৰিবনি নারী দৃষ্টি সে মানে কোন কদাপি মধ্য ছাপ পকি পৰিবনি সেতি পেন্স উঠি পৰtile কিন্তু জেতে বেলি সে বাই জানী গলে কি না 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 এই ସନ୍ନ୍ୟାସୀ ହେଉଛନ୍ତି ଦୀର୍ଘ ବ୍ରହ୍ମଚାରୀ ତା ସହିତ ୟାଙ୍କୁ ଯଦି ଅନ୍ୟ କିଛି ମନଲୋଭା ଗୀତ ଗାଇବେ ବେଲେ ଏ ଶୁଣିବା ଲୋକ ନାହିଁ ତେଣୁ କ'ଣ କଲେ ଆରମ୍ଭ କଲେ ମୀରାଙ୍କର ଭଜନ ଆଉ ସେ ମୀରାଙ୍କ ଭଜନ ଶୁଣିଲା ପରେ ରହିଗଲେ ଅଟକି ରହିଗଲେ ସ୍ୱାମୀ ବିବେକାନନ୍ଦ ଆଉ ସେଠୁ ସେ ତାଙ୍କ ପ୍ରତି କ'ଣ ନା ମନ ମନ ମଧ୍ୟ ପରିବର୍ତ୍ତନ ହୋଇଗଲା ସ୍ୱାମୀଜୀ ତାଙ୍କର ଶିଷ୍ୟମାନଙ୍କୁ ଏକାଧିକ ଭାର ଉକ୍ତ ବାଇଜୀଙ୍କ ପ୍ରସଙ୍ଗ କହିଛନ୍ତି ଘଟଣାଟି ଘଟିବାର ଅନେକ ବର୍ଷ ପରେ ଭଗିନୀ ନିବେଦିତା ନଇନିତାଲରେ ସ୍ୱାମୀଜୀଙ୍କଠାରୁ ପ୍ରଥମ କରି ଏହା ଶୁଣିବାକୁ ପାଇଲେ ଭଗିନୀ ନିବେଦିତା ମଧ୍ୟ ଇଏ ଜଣେ ମଧ୍ୟ ବାଇ ଥିଲେ ହେଲା ତା'ପରେ ବିବେକାନନ୍ଦ କେତେକ ଗୁରୁ ଭ୍ରାତା ଓ ଶିଷ୍ୟଙ୍କ ସହିତ ନଇନିତାଲ ଯାଇଥାନ୍ତି ନଇନୀ ସରୋବର ନିକଟରେ ଦୁଇ ଜଣ ରମଣୀ ନିବେଦିତା ଓ ତାଙ୍କର ସହଯାତ୍ରୀଙ୍କୁ ଭେଟି ଆଳାପ କରୁଥିଲେ বুঝলা মানে কথাবার্তা হলে জড়ি লা যে রমণী দুহে বাইজি পিলা মানে বাইজি মানে বুঝিল তো বাইজি মানে হোচি না রাজা সে অতিথি নাচি গাই যে তাঁর মন ভাইবা কাম হচ্ছে বাইজিং তবে মানে কালরে যে এবার বর্তমান ভবিষ্যতের যে আমার বারগল সেমিতি তো তেমনি সেমিটি হয়ে বলি মোর মধ্যে আশা কিন্তু মই মতে জানি নাহি চাল তাৰপিছত বাইজী বুলি স্বামীজী স্বামীজী লোক বেডি টেম ভাবি থাকে কি এম এম এহেঁ বাইজী বুলি জানিলা স্বামীজী দিবা অস্বীকাৰ কৰিবস্থিত জা গোটাই আলোডন খেলিগলা কাৰণ গোটেই সন্য়াসী হৈ এই বাইজী মানুহ তড়ু নহয় ସେମାନଙ୍କ ମନରେ ଗୋଟିଏ ଆଲୋଡ଼ନ ସୃଷ୍ଟି କରିଥିଲା ସେହିଦିନ ସ୍ୱାମୀଜୀ ନିବେଦିତାଙ୍କୁ ଖେତରୀର ବାଇଜୀଙ୍କ କଥା କହିଥିଲେ କିପରି ସେଠି ମଧ୍ୟ ଜଣେ ବାଇଜୀ ତାଙ୍କର ମନ କଥା ବୁଝିକି ଆଉ କ'ଣ କରିଥିଲେ ନା ନା ଅନ୍ୟ କିଛି ଗୀତ କିଛି ମନଲୋଭା ଗୀତ ନ ଗାଇକି କ'ଣ ଗାଇଥିଲେ ନା ମୀରାଙ୍କର ଭଜନ ସେ ତାଙ୍କର ସେହି ବାଇଜୀଙ୍କର କଥାରେ କିପରି ବିବେକାନନ୍ଦଙ୍କର ମନ ପରିବର୍ତ୍ତନ ହୋଇଥିଲା ସେଗୁଡ଼ିକ ମଧ୍ୟ ସେ କହିଥିଲେ ଦକ୍ଷିଣେଶ୍ୱରରେ ଓ ପରେ ବରାହନଗରରେ ଗୁରୁ ଭାଇମାନେ ନରେନଙ୍କୁ ଭଲ ଭାବେ ଚିହ୍ନିଥିଲେ କିନ୍ତୁ ବିବେକାନନ୍ଦଙ୍କ ସହିତ ସେମାନଙ୍କର ପରିଚୟ ନଥିଲା ବୁଝିଲା ବରାହନଗର ଛାଡ଼ିବା ପରେ ସେମାନଙ୍କ ସହିତ ନରେନଙ୍କର ଆଉ ସାକ୍ଷାତ ହୋଇନଥିଲା ତେଣୁକରି ସେମାନେ ଜାଣିଥିଲେ ମଧ୍ୟ ସେମାନେ କ'ଣ କିଛି ଭଲ ଭାବେ ପରିଚୟ ନଥିଲା ନରେନ୍ ବିବେକାନନ୍ଦ ହୋଇ ଚିକାଗୋ ଚାଲିଗଲେ ତାପରେ ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିବା ଫଳରେ ବିବେକାନନ୍ଦ ଯେଉଁ ଜ୍ଞାନ ଓ ଅଭିଜ୍ଞତା ଅର୍ଜନ କରିଥିଲେ ତାହା ତାଙ୍କୁ କୌଣସି ଶାସ୍ତ୍ର ପ୍ରେରଣା ଦେଇପାରିନଥାନ୍ତା ହେଲା ଅଧ୍ୟୟନରୁ ଅର୍ଚ୍ଚିତ ଜ୍ଞାନ ଅଭିଜ୍ଞତା ଓ ଜୀବନର ନିବିଡ଼ ଅନୁଭୂତିରୁ ଜୀବନ୍ୟାସ ପାଇଁ କ୍ରିୟାଶୀଳ ହୁଏ ହେଲା ଯେଉଁଟା ଆମେ ପ୍ରାକ୍ଟିକାଲି ଗୋଟେ ପରିବେଶରେ ପାଇଥାଉ ସେ ଅଭିଜ୍ଞତା କେବେ ମଧ୍ୟ ଜୀବନରେ হারে না হল পি পরাজক সন্ন্যাসীভাবে ববেকানন্দ জ্ঞানার্জনে কম সুযোগ পাই দেশের যেঠি জ্ঞানী পণ্ডিত দেখি সেটি কিছু দিন রই কি সে জ্ঞান আহরণ করা চেষ্টা করছেন আহত দেশর ঐতিহ্য শাস্ত্র পুরাণ চর্চা করছেন সারা দেশের দিও দিমুঠা খাইব পাও নগণিত মানুষকে দেখি বিবেকানন্দ গোটি নূতন জ্ঞান পাইলে তাহা হেউচি ভোকিলা পেটরে ধর্ম অনাবশ্যক যে ভোকিল অনেক ভোকিলা আছে মানে সে ধর্ম করা এত উচিত নুহ এ উক্তিটা কার্কস আনুগামীকর বলে অনুমান করা স্বাভাবিক মা মার্কস ও তা অনুগামী মানে ভাবুলে কোণ না ভোকিলা পেটরে ধর্ম অনাবশ্যক এ উক্তিটা মার্কস ও তাঁর অনুগামীকর লা पदटी नरेन रकृष्णको ठुलो शुनिलेसर अलिकन्दी बुली एहार सत्यताको मर्मे मर्मे अनुभव गरिले हो भोकि पेटले कनसि धर्म आवश्यक नुहेँ होला ए रमकृष्णको ठुलो सुनिले से ठिक कले दरिद्र नारायणको सेवा हिँड सन्यासी यथार्थ व्रत तेणु ଦେଶ ସାରା ଦାରିଦ୍ର୍ୟର ନିରଙ୍କୁଶ ରାଜତ୍ଵ ଦେଖି ବିବେକାନନ୍ଦ ଆପଣାଙ୍କୁ ଓ ସନ୍ନ୍ୟାସୀକୁ ଧିକ୍କାର କରି ଭାବୁଥିଲେ ଭୁଭୁକ୍ଷୁ ଜନତା ପାଇଁ ଆମେ ସନ୍ନ୍ୟାସୀ କ'ଣ କ'ଣ କରିଛୁ ଜୟ ପରାଜୟ ଉର୍ଦ୍ଧ୍ୱକୁ ଉଠିଥିବା ଅନାଶକ୍ତ ସନ୍ନ୍ୟାସୀ ଅତୀତ ଆଉ କିଏ ପ୍ରବଳ ପ୍ରତାପୀ ଓ ଅଜୟ ଦାରିଦ୍ର୍ୟ ଦାନ ବିରୁଦ୍ଧରେ ଖଡ଼ଗ ଉତ୍ତୋଳନ କରିପାରେ ଆଁ ଯୁଗ ଯୁଗ ଧରି ସିଂହାସନରେ ଅଧିଷ୍ଠିତ ପ୍ରତାପୀ ସମ୍ରାଟଙ୍କ ବିରୁଦ୍ଧରେ ସଂଗ୍ରାମର ଫଳାଫଳକୁ নিজের শর্জবীজ দ্বারা ন মাপি সুপ্ত জাতির শক্তি কড়ি বা দিব্যদ্রষ্টা সন্ন্যাসী ব্যতীত আউ কি ঋণদন্দী বজাই যুদ্ধর ডাকে এটি এর অর্থ কোণ না এই যে দরিদ্র কালরূপক এই যে রাক্ষস যে আজ যে সারা ভারতকে যে কবলিত করে রকিছি এর ঋণ কি যুদ্ধ ঘোষণা করি আমি তো সন্ন্যাসী মানে তো কিছু করে পার কি প্রদব প্রবল প্রতাপী রাজা মানে এসব করে যুদ্ধ করে পিক এই দরিদ্র জাতির দ্বন্ধুবি হত্যা করে পারে সেই এ যুদ্ধ যাকরা যাত্রা কিপরে এমিতি অনেক প্রশ্ন স্বামীজি মনে রেখে লা দান পাই দধুজি পড়ে জনে মহর্ষি মহর্ষি অস্থি নির্মিত অভোগ অস্ত্র যথেষ্ট নুহে ଏପରି ଯେ ଭାବୁଥିଲେ ଏହି ଦରିଦ୍ର ରୂପକ ଦାନ ପାଇଁ ଦଧିଜୀଙ୍କ ପରି ଜଣେ ମହର୍ଷିଙ୍କର ଯେଉଁ ଅସ୍ତ୍ରୀ ଯେଉଁ ନିର୍ମିକ ଯେଉଁ ନିର୍ମିତ ଅମୋଘ ଅସ୍ତ୍ର ବଜ୍ର ପରି ସେଇଟା ମଧ୍ୟ ଆକୁ ସମ୍ଭବ ନୁହେଁ ହଟେଇବାର ତେଣୁ କରିକି ସେ କ'ଣ କଲେ ନା କାହାକୁ ଅସ୍ତ୍ର କରିକି ଏ ଭାରତର ଦରିଦ୍ରକୁ ନିର୍ଦ୍ଧାରଣ କରିବା ପାଇଁ ବା ତାକୁ ହଟାଇବା ପାଇଁ ଚେଷ୍ଟା କରିଥିଲେ ଦେଖ ନା ମଣିଷର ଦୀର୍ଘ ଶ୍ୱାସ ଓ ଅଶ୍ରୁର ଶତ୍ରୁ ସଂହାର ଅସ୍ତ୍ର ନିର୍ମାଣରେ ମନ୍ତ୍ର ଜାଣିଥିବା ତରୁଣ ସନ୍ନ୍ୟାସୀ ପ୍ରତିଟି ଆତ୍ନାଦ ଓ ପ୍ରତିବୃନ୍ଦ ଅଶ୍ରୁକୁ ସଂଗ୍ରହ କରି ତାଙ୍କ ବିଶାଳ ହୃଦୟରେ ସଞ୍ଚୟ ରଖିବା ପାଇଁ ଆକୁମାରୀ ହିମାଞ୍ଚଳ ପଦବରେ ବୁଲିଥିଲେ ଏହି ଦରିଦ୍ର ଅବସ୍ଥାକୁ ଦୂର କରିବା ପାଇଁ କ'ଣ କରିଥିଲେ ନା ମଣିଷଙ୍କର ଦୀର୍ଘଶ୍ୱାସ ଓ ଅଶ୍ରର ଶତ୍ରୁ ସଂହାର ଅସ୍ତ୍ର ଏ ନିର୍ମାଣ କରିବା ପାଇଁ ତା ମନ୍ତ୍ର ଜାଣିଥିବା ତରୁଣ ସନ୍ନ୍ୟାସୀ କ'ଣ କରିଥିଲେ ନା ଦେଶର ପ୍ରତିଟି ଜନତାଙ୍କର ଆର୍ତ୍ତନାଦ ଓ ପ୍ରତିବୁନ୍ଦ୍ରାକୁ ଅଶ୍ରୁକୁ ସଂଗ୍ରହ କରି ତାଙ୍କର ବିଶାଳ ହୃଦୟରେ ସଞ୍ଚୟ ରଖିବା ପାଇଁ ସେ କେଉଁଠି ଯାଇଥିଲେ ନା ଆକୁମାରୀ ହିମାଚଳକୁ ଯାଇଥିଲେ ହେଲା ଆକୁମାରୀ ହିମାଚଳମାନେ ପୁରା ହିମାଚଳ ଠାରୁ କନ୍ୟାକୁମାରୀ ଏପର୍ଯ୍ୟନ୍ତ ସେ ପଦବିସ୍ତାର କରିକି ଯାଇଥିଲେ ସମସ୍ତଙ୍କର ଦୁଃଖଦଶା ନିଜ ମନରେ ବହିଥିଲେ ଆଉ ସେହି ଦୁଃଖଦଶାର କରୁଣ କାହାଣୀକୁ କିପରି ହଟାଇବା ପାଇଁ ସେ କ'ଣ କରିଥିଲେ ନା ନା କନ୍ୟାକୁମାରୀକୁ ଯାଇଥିଲେ हिमालय ठेवून आरम्म कर कन्याकुमारी पर्यंत बोलू आ तार अस्त्र द्वारा ही सी कं कले भारतर दारिद्र्यू दूर करण्या चेस्टाले त परवर्ती भिड आम्ही परबर्तीय आलोचना कर आज एव